କାଲି ବି ଯାଇଥିଲି ଗୌରୀର ଦେଖିବା ପାଇଁ, ରାଣୀ ପାଖକୁ ସମସ୍ତେ ଦେଖା ଦେଖି କରି ଆସିଛି। ଆଉ ଆପଣଙ୍କ ସହିତ ଦେଖା କରି ବହୁତ ଖୁସି। ଆଉ ମାଣିତ୍ରୀ ବି ଆସିଛି ମୋ ମେଳା ବୁଲିବା ପାଇଁ, ଆପଣ ବି ଆସିଛନ୍ତି, ତେଣୁ ଏତିକି। ଘରେ ଯେତେ କାମ ଥାଉ, କେମିତି ଯାତ୍ରାକୁ କେମିତି ଆପଣ ଆସନ୍ତି? ବହୁତ ଯାତ୍ରା ପାଖରେ ଆପଣ। ମତେ ବହୁତ ଖୁସି ଲାଗେ ଯେ ଯାତ୍ରାକୁ ଯିବା ପାଇଁ। କ'ଣ କେମିତି ମୁଁ ବୁଝିପାରୁନି ଯେ ଯେତେ ଯାହା କାମ ବି ଥାଉ, ମୋ ହଜବେଣ୍ଡକୁ କହିକି ଯେ ଚାଲନ୍ତୁ ଯାତ୍ରା ଦେଖିବା ପାଇଁ। ଯେତେ କାମ ଥାଉ, ରାତି ହଉ ଦିନ ହଉ, ଦୌଡ଼ିକି ଯାଏ, ଯାତ୍ରା ଦେଖି ଆସେ ଓ ଯାତ୍ରା କଳାମାନଙ୍କ ସହିତ ବି ମୁଁ କିଛି କଳାକାର ମାନଙ୍କ ସହିତ ଫଟୋ ସେଲ୍ଫି ନିଅନ୍ତି। ସେଲ୍ଫି ନେଇକି। କାହିଁକି ମନରେ ଗୋଟେ ଉନ୍ନତି ସୃଷ୍ଟି ହେଲା, ମୁଁ ଯାତ୍ରା ଦେଖିବା ସହିତ ଯାତ୍ରା କଳାକାର ସହିତ ମୁଁ ଫଟୋ ଉଠେଇବି, ସେଲ୍ଫି ନେବି, କିନ୍ତୁ ମନରେ କାହିଁ ସୃଷ୍ଟି ହେଲା? ସେଟା କହିପାରୁନି, କାରଣ ମୁଁ ଗୋଟେ ପ୍ରଥମ ଥର ମାନେ ହେଲା ପାଖରୁ କ'ଣ ଯାତ୍ରାରେ ଏତେ ପ୍ରେମୀ ହେଇଛି ଯେ ଆଉ ସେମାନଙ୍କ ସହିତ ଉଠେଇଲା ପରେ ସେଲ୍ଫି ମୋତେ ବହୁତ ଖୁସି ଲାଗେ। ଆଉ ସେ ବି ନିଜେ ନିଜେ ବି ଫେସବୁକ୍ରେ ଛାଡ଼େ, ଲୋକ ଦେଖନ୍ତୁ ମୋତେ। ତେଣୁ ମୁଁ ବି ବୁଝିପାରୁନି କ'ଣ ପାଇଁ ମୁଁ ଯାତ୍ରା ପ୍ରେମୀ ସହିତ ଏତେ ଖୁସି ଆନନ୍ଦିତ ହେଇପାରେ। କଳାକାର ସହିତ ଯେତେବେଳେ ଯାଆନ୍ତି ପାଖକୁ, ଯେଉଁମାନେ ଚିହ୍ନିଥାନ୍ତି ଫେସବୁକରେ, ଆପଣଙ୍କୁ କ'ଣ କହନ୍ତି? ମିଲି ଭଉଣୀ ଆସିଛ କି କ'ଣ ଆପଣଙ୍କୁ? ଆଜ୍ଞା, ସେ ବହୁତ ଖୁସି ହେଇଯାନ୍ତି।